ଭେଟେରାନ୍ କଂଗ୍ରେସ ନେତା ସୋନିଆ ଗାନ୍ଧି ଲୋକସଭାରୁ ରାଜ୍ୟସଭାକୁ ଯାଇଛନ୍ତି। ଅର୍ଥାତ୍ ଉତ୍ତରପ୍ରଦେଶର ରାୟବରେଲି ଆସନକୁ ପ୍ରତିନିଧିତ୍ୱ କରିବା ପରିବର୍ତ୍ତେ ରାଜସ୍ଥାନରୁ ରାଜ୍ୟସଭାରେ ପ୍ରବେଶ କରିଛନ୍ତି। ଗତ 25 ବର୍ଷ ଧରି ସାଂସଦର ନିମ୍ନ ଗୃହରେ ଉପସ୍ଥିତ ଥିବାବେଳେ ଏବଂ ସାଂସଦ ଭିତରେ ଓ ବାହାରେ କଂଗ୍ରେସର ଚେହେରା ଥିବା ସୋନିଆ ଗାନ୍ଧି ଏହି ସପ୍ତାହରେ କହିଛନ୍ତି ଯେ ସେ ପୁନର୍ବାର ରାୟବରେଲିର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଯେତେବେଳେ ସୋନିଆଙ୍କ ଶାଶୁ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧି ମଧ୍ୟ ଏହି ଆସନରୁ ପ୍ରତିନିଧିତ୍ୱ କରିଆସୁଥିଲେ ଏବଂ ଏହାକୁ କଂଗ୍ରେସର ଗଡ଼ ଭାବେ ବିବେଚନା କରାଯାଉଛି। ତେଣୁ ଏହା ନିଶ୍ଚିତ ଯେ ସୋନିଆ ଗାନ୍ଧି ଛାଡ଼ିବା ପରେ କଂଗ୍ରେସର ଗାନ୍ଧି ପରିବାର ସଦସ୍ୟଙ୍କୁ ରାୟବରେଲି ସଂସଦ ଆସନରୁ କିଏ ନା କିଏ ଠିଆ ହେବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୋନିଆ ଗାନ୍ଧି ଏହି ଗାଦି ଛାଡ଼ିବା ପରେ କିଏ ସମ୍ଭାଳିବ ରାୟବରେଲିର ଦାୟିତ୍ୱ, କାହା ହାତକୁ ଯିବ ଏହି ସିଟ୍, ଝିଅ ପ୍ରିୟଙ୍କା କି ପୁଅ ରାହୁଲ ଗାନ୍ଧି କିଏ ଏହି ସ୍ଥାନରୁ ଛିଡ଼ା ହେବ ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଶୁଣିବାକୁ ମିଳୁଛି ଯେ ସୋନିଆ ଗାନ୍ଧିଙ୍କ ଝିଅ ପ୍ରିୟଙ୍କା ଗାନ୍ଧି ଭଦ୍ରା ଦଳର ପସନ୍ଦ ଅଟନ୍ତି ଏବଂ ତାଙ୍କ ଜେଜେବାପା ମାଆଙ୍କ ପ୍ରତିନିଧିତ୍ୱ କରିଥିବା ଆସନରୁ ତାଙ୍କ ନିର୍ବାଚନୀ କ୍ୟାରିୟର ଆରମ୍ଭ କରିବେ। ତେବେ ପ୍ରିୟଙ୍କାଙ୍କ ବ୍ୟତୀତ ଏକମାତ୍ର ସମ୍ଭାବ୍ୟ ବିକଳ୍ପ ହେଉଛନ୍ତି ରାହୁଲ ଗାନ୍ଧି। ରିପୋର୍ଟ ପ୍ରତିଦିନ ଟିଭି।